ଶିବରାମପୁର ନାମକ ଏକ ଗ୍ରାମ ଥାଏ। ସେହି ଗ୍ରାମରେ ଏକ ସୁନ୍ଦର ମନ୍ଦିର ଥାଏ। ସେହି ମନ୍ଦିରରେ ପୂଜା ପାଆନ୍ତି ଭଗବାନ ଶିବ। ଶିବଙ୍କୁ ପୂଜା କରୁଥିବା ବ୍ରାହ୍ମଣର ନାମ ଥିଲା ଡମ୍ବୁରୁ। ସେ ଶିବଙ୍କର ବହୁତ ବଡ଼ ଭକ୍ତ, କିନ୍ତୁ ସେ ବହୁତ ଗରିବ ଥିଲା। ତାକୁ କିନ୍ତୁ କୌଣସି ଅସୁବିଧା ନଥିଲା। ଘରେ ତାର ପତ୍ନୀ ଥିଲା। ସେ ତା ପତ୍ନୀକୁ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେଉନଥିଲା। ସେ ବହୁତ ଦୟାଳୁ ବି ଥିଲା। ଯେବେ କୌଣସି ଭିକାରୀ ମନ୍ଦିର ବାହାରେ ଥିଲା, ଦାନ ମିଳିଥିବା ଖାଦ୍ୟକୁ ସେ ସେମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲା। ତା ପତ୍ନୀ ତାକୁ ସବୁବେଳେ କୁହେ, ତମେ ମନ୍ଦିରରେ ଦାନ ମିଳୁଥିବା ସମସ୍ତ ଖାଦ୍ୟ କାହିଁକି ସବୁଦିନ ଦାନ କରିଦିଅ? ଆଲୋ, ତଥାପି ଆମେ କୌଣସି ଅସୁବିଧାରେ ଭଗବାନ ଶିବ ପରା ଆମ ପଛରେ ଅଛେ। ସେଦିନ ଶିବରାତ୍ରି ହୋଇଥାଏ। ଡମ୍ବୁରୁ ସକାଳୁ ସକାଳୁ ବେଲପତ୍ର ତୋଳିବାକୁ ଯାଇଥାଏ। ଭାଗ୍ୟକୁ ସେ ରାସ୍ତା ଦେଇ ଭଗବାନ ଶିବ ଓ ମା ପାର୍ବତୀ ଯାଉଥାନ୍ତି। ମା ପାର୍ବତୀ ଡମ୍ବୁରୁକୁ ଦେଖି ଶିବଙ୍କୁ କହିଲେ, ସ୍ୱାମୀ, ଡମ୍ବୁରୁ ତ ତମର ବଡ଼ ଭକ୍ତ। ତା ଅସୁବିଧା କ'ଣ ତମ ଆଖିକୁ ଦିଶୁନି? ତମେ ସତ କହିଛ। ମୋର ଡମ୍ବୁରୁକୁ ତା ଭକ୍ତିର ପାଉଣା ଦେବା ଉଚିତ। ସେ ଆଜି ତା ଘରେ ଥିବା ଶିବଲିଙ୍ଗରେ ଯେତିକି ବେଲପତ୍ର ଚଢ଼େଇବ, ସେସବୁ ସ୍ୱର୍ଣ୍ଣରେ ପରିଣତ ହେବ। ଏହି କଥା ଗଛ ପଛରେ ରହି ଗାଁ ପ୍ରଧାନ ଶୁଣୁଥାଏ। ସେ ଭାବିଲା, ଡମ୍ବୁରୁ ଯଦି ବେଲପତ୍ର ଶିବଲିଙ୍ଗରେ ଚଢ଼େଇଲେ ସ୍ୱର୍ଣ୍ଣ ହୋଇଯିବ, ସେ ବେଲପତ୍ରକୁ ମୁଁ ଯଦି କିଣି ନିଏ। ଏପରି ଭାବି ସେ ଡମ୍ବୁରୁ ଘରକୁ ଗଲା। ଡମ୍ବୁରୁ ପାଖରେ ଥିବା ବେଲପତ୍ରକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣି ନେଲା। ସେହି ବେଲପତ୍ର ନେଇ ସେ ଶିବଲିଙ୍ଗରେ ଚଢ଼େଇଲା। ସେ ରାତି ସେ ଜମା ଶୋଇନଥିଲା। ବେଲପତ୍ରକୁ ସୁନା ହେବାରେ ଦେଖିବାକୁ ଚାହୁଁଥିଲା। କେତେ ସମୟ ବିତିଗଲା, କିନ୍ତୁ କିଛି ବି ପରିବର୍ତ୍ତନ ନଥିଲା। ବେଲପତ୍ର ଯେମିତି ଚଢ଼େଇଥିଲା ସେପରି ଅଛି। ସେ ରାଗରେ ଶିବଲିଙ୍ଗକୁ ଧରିଦେଲା। ତା ହାତ ସଙ୍ଗେ ସଙ୍ଗେ ଶିବଲିଙ୍ଗରେ ଚିପକି ଗଲା। ଯେତେ ଛଡ଼େଇବାକୁ ଚେଷ୍ଟା କଲା, କିନ୍ତୁ ଭାରିଲା ନାହିଁ। ସେ ଭଗବାନଙ୍କୁ ଭୁଲ ମାଗିଲା, ଭଗବାନ, ମୁଁ ଏ ଭୁଲ ଆଉ କେବେ ବି କରିବି ନାହିଁ। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ସେ ଯେମିତି ତାର ଭୁଲ ବୁଝିପାରିଲା, ସଙ୍ଗେ ସଙ୍ଗେ ତା ହାତ ମୁକ୍ତ ହୋଇଗଲା। ସେ ଯାଇ ଡମ୍ବୁରୁକୁ କ୍ଷମା ମାଗିଲା ଓ ତାକୁ ଆଉ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ସବୁ ସତ କଥା କହିଲା। ଏହା ପରେ ଡମ୍ବୁରୁ ତା ସ୍ତ୍ରୀକୁ କହିଲା, ଦେଖିଲୁ, ମୁଁ ତୋତେ କହୁଥିଲି ନା, ଭଗବାନ ଶିବ ଆମ ପଛରେ ଅଛନ୍ତି। ତେଣୁ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛ ନା କାହିଁକି, ତମେ ତାଙ୍କ ଉପରେ ଭରସା ରଖ ଓ ନିଜ କର୍ମ କରିଚାଲ। ତମକୁ କେବେ ବି କୌଣସି ଅସୁବିଧା ହେବ ନାହିଁ।